ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି CSP creation. ତ ଚାଲନ୍ତୁ, ଆଜିର ଏକ ନୂଆ ଭିଡ଼ିଓରେ ଆମେ ଦେଖିବା ବାଉଁଶରେ ତିଆରି ହୋଇଥିବା ଗୋଟେ ସୁନ୍ଦର ଜିନିଷଟିଏ। ଦେଖନ୍ତୁ, ଏଇଟା ହେଉଛି ସେ ବାଉଁଶ, ଯେଉଁଟାକି ଆମେ ୟା ସାହାଯ୍ୟରେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଯାହାର ନାଁ ହେଉଛି କୁଲା। ତାକୁ କେମିତି କରାଯାଉଛି, ଆଚ୍ଛା ଚାଲନ୍ତୁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇବି। ପ୍ରଥମେ ସେ ବାଉଁଶରେ ଦେଖିଲି ଆପଣଙ୍କୁ, ସେ ବାଉଁଶରେ ତିଆରି ହେଉଥିବା ଏମିତି ଛୋଟ ଛୋଟ ପିସ୍ ତାକୁ କରାଯାଏ। ଏମିତି ଲମ୍ବା ଲମ୍ବା କରିକି ତାକୁ ଆମେ ଗୋଟେ ବାନ୍ଧିକି ତାକୁ ରଖିବା। ତାପରେ ଆମେ ଏମିତି ତାକୁ ପାତିଆ ଭଳିଆ ଛଡ଼େଇବା। ଦେଖନ୍ତୁ, ଏଇ ପାତିଆ ଭଳିଆ ଛଡ଼େଇବା, ଗୋଟେ ଗୋଟେ କରି ପାତିଆ ସାଇଜରେ ଛଡ଼େଇବା ତାକୁ କୁଲା ବନାଇବା ପାଇଁ। ଯେହେତୁ ଆମେ କୁଲା ତିଆରି କରିବା, ତ ତାକୁ ଆମେ ଷ୍ଟାର୍ଟିଂରୁ ଆପଣଙ୍କୁ ଜଣେଇଲି, ଫାଷ୍ଟ ବାଉଁଶ, ଦେନ୍ ତାକୁ ଆମେ ସାହାଯ୍ୟରେ ଯେଉଁ ଦେଖେଇଲି ଆପଣଙ୍କୁ, ଗୋଟେ ଖଣ୍ଡ ଖଣ୍ଡ ହେଇଥିଲା, ଦେନ୍ ଏମିତି ପାତିଆ କରାଯିବ। ପାତିଆ ସାହାଯ୍ୟରେ ଏମିତି ଗୋଟେ କଣି, ଆମ ଭାଷାରେ ଆମେ କଣି କହୁ ୟାକୁ, ତ ଏମିତି କଣି କରାଯାଏ ତାଙ୍କୁ ଚାରିପଟେ ଦେବା ପାଇଁ, କୁଲାର ଚାରିପଟେ ଦିଆଯିବା ପାଇଁ ତାକୁ ଦିଆଯାଏ ଏମିତି। ତାପରେ ଆପଣମାନେ ଦେଖିଥିବେ ବରଡ଼ା ଗଛ। ବରଡ଼ା ଗଛର ଯେଉଁ ତା'ର ପତ୍ର ସାହାଯ୍ୟରେ, ପତ୍ର ଗୁଡ଼ାକର ଆମର ଅଛି ଯେଉଁଟା, ସେଇଟା କାଟିକି ଆମେ ଏମିତି ରଖୁ କୁଲାରେ ବାନ୍ଧିବା ପାଇଁ, ତାକୁ ଆମେ ଲଗେଇବା ପାଇଁ ସାହାଯ୍ୟ ହୁଏ। ତାପରେ ଏମିତି ପାତି ଗୋଟେ ଗୋଟେ କରିକି, ଗୋଟେ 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 କରି କରି କରିକି କୁଲାଟାକୁ ଆମେ ଆରମ୍ଭ କରିଥାଉ। ତାପରେ ଆପଣଙ୍କୁ ଦେଖେଇବି ଲାଷ୍ଟରେ କୁଲାଟା କେମିତି ଶେଷ ହେଉଛି ଏବଂ କେମିତି ଦେଖାଯାଉଛି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କୁଲାଟା ଆକ୍ଚୁଆଲି ବାଉଁଶରେ ତିଆରି ହେଇଥିବା କୁଲା କେମିତି, ତାକୁ ଆମେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଫାଇନାଲି କୁଲା ଆମର ହେଇସାରିଛି। ଦେଖନ୍ତୁ କେମିତି ହେଇଛି। ଆପଣମାନେ କୁହନ୍ତୁ କୁଲାଟା କେମିତି ଆପଣମାନଙ୍କୁ ଲାଗୁଛି। ଏଇଟା ପୁରା ପ୍ରୋସେସ୍ରେ ସବୁ କିଛି ମାନେ ସରିଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ଯେଉଁ କହୁଥିଲି ବରଡ଼ା ପାତିଆ, ଏଇଟା ଦେଖନ୍ତୁ, ବରଡ଼ା ପାତିଆ ତାକୁ ସାହାଯ୍ୟରେ ବନ୍ଧା ହେଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଆଗ ପଛ ଚାରିପଟେ ଦେଖାଇ ଦେଉଛି କେମିତି ହେଇଛି। ୟା କୁଲା ସାହାଯ୍ୟରେ ଆମେ କୁଲାକୁ ଆମେ ବିଭିନ୍ନ ପ୍ରକାର ଘରର ଘରର ସାମଗ୍ରୀ ବ୍ୟବହାର କରିଥାଉ ଏବଂ ତାକୁ ଆମେ ଯେଉଁ ଚାଉଳ, ଚାଉଳକୁ ଆମେ ୟା ସାହାଯ୍ୟରେ ପାଛୁଡ଼ି ଥାଉ। ବିଭିନ୍ନ ପ୍ରକାର ଜିନିଷ, ମାନେ ଆମର ଯେକୌଣସି ସାମଗ୍ରୀ ବି ଆମେ ତାକୁ ରଖିପାରିଥାଉ। ଆଉ ବିଶେଷ କରି ଏଇ କୁଲା ଆମେ ବାହାଘର ସମୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ ଏବଂ କିଛି ପର୍ବପର୍ବାଣିରେ ମଧ୍ୟ ଏହାକୁ ଲଗାଯାଏ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓ? ଆଶା କରିବି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଆମ ପସନ୍ଦ କରିବେ ଆପଣ ମଧ୍ୟ ଆମ ବାଉଁଶରେ ତିଆରି କୁଲାକୁ। ଯଦି ଆପଣମାନେ ଏହାକୁ ଚାହୁଁଛନ୍ତି ନେବା ପାଇଁ, ତ ଆପଣମାନେ ଆସିକି ନେଇପାରିବେ, ଖୁବ୍ କମ୍ ଦାମରେ ମଧ୍ୟ ଆମକୁ ନେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।